ଆମ ବାରିରେ ହେଉଛି ଆପଲ୍ ବେରି ଗଛ। ଆପଲ୍ ବେରି ଯେଉଁଟାକି କହୁଛନ୍ତି କାଶ୍ମୀରୀ ସେଉ। ଗଛ ଦେଖନ୍ତୁ ସୁନ୍ଦର ହେଇଛି, 2 ମାସର ଗଛ, ଧାଡ଼ିକୁ ଧାଡ଼ି ଲାଗିଛି। ଲେମ୍ବୁ ଗଛ, ଆମ ବାରିରେ ଫଳିଥିବା ଲେମ୍ବୁ ଗଛ ଲଗେଇଥିଲି। ଏ ପାଖାପାଖି 2 ମାସ ତଳେ ଲଗା ହେଇଥିଲା। ଦେଖନ୍ତୁ କିପରି ହୋଇଛି। ଛୋଟିଆ ବାଇଗଣ କିଆରି ଗୋଟେ ଲଗେଇଥିଲି। ଦେଖନ୍ତୁ ବାଇଗଣ ଧାଡ଼ିକୁ ଧାଡ଼ି ଲାଗିଛି, ଫଳିନି। ଧାଡ଼ିକି ଧାଡ଼ି ଲାଗିଛି। ବାଇଗଣ ଗଛ।